ଲର୍ଡ଼ ମୁଁ ଜିସାୟ ଆପଣମାନେ ଦେଖୁଛନ୍ତି ଜିସାୟ ମଣ୍ଡଳ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା। এই ଭିଡ଼ିଓ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ। ଆଉ ନିଶ୍ଚିତ ଭାବରେ এই ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବୁଝିବେ। এই ଭିଡ଼ିଓର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଭାଷା କ'ଣ ଜଗତର ଭାଷା କି ପରଭାଷା କ'ଣ ପ୍ରକୃତରେ ସ୍ୱର୍ଗର ଭାଷା, এই ବିଷୟ ନେଇକି ଗୋଟି ଗୋଟି କରି ଆମମାନେ ପ୍ରେରିତ ପୁସ୍ତକ 2 ଅଧ୍ୟାୟ 3ରୁ 11-12 ପର୍ଯ୍ୟନ୍ତ ଆମେ ପଢ଼ିକି ବୁଝିବା। କିଛି ଦିନ ତଳେ ଜଣେ ଭାଇ ଯାହାଙ୍କ ନାମ ସଦାନନ୍ଦ ପ୍ରଧାନ, ତାଙ୍କ ଭିଡ଼ିଓ ମୁଁ ପାଇଲି ଯେ ସେ ପରଭାଷା ଜଗତର ଭାଷା ନୁହେଁ ବୋଲି ସେ ପ୍ରତିଖ୍ୟାନ ଦେଉଛନ୍ତି, ସେ ଇଗ୍ନୋର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଦେଖିକି ମୁଁ ଗୋଟେ ଆଉ ଭିଡ଼ିଓ ତାଙ୍କୁ ଜଣାଇବା ପାଇଁ ବୋଲିକି ଏଇ ଭିଡ଼ିଓଟା ପ୍ରସ୍ତୁତ କରିଅଛି। ତ ପ୍ରଥମେ ସେଇ ଭାଇଙ୍କର ଭିଡ଼ିଓ ଆମେ ଦେଖିବା। ମନୁଷ୍ୟର ହେଇଥାନ୍ତା ତାହେଲେ ମନୁଷ୍ୟ ପାଇଁ ହେଇଥାନ୍ତା। ମନୁଷ୍ୟଟା ଯଦି ଭାଷା ମନୁଷ୍ୟ ପାଇଁ ହେଇଥାନ୍ତା। ଏଠି କ୍ଲିୟର ଲେଖାଯାଇଛି ଏଇଟା ମନୁଷ୍ୟକୁ କଥା କହିବାଟା ମନୁଷ୍ୟ ପାଇଁ ହିଁ ନାହିଁ, ମନୁଷ୍ୟ ପାଇଁ ହିଁ ନାହିଁ। ଯଦି ଏଇଟା ମନୁଷ୍ୟର ଗୋଟେ ଲାଙ୍ଗୁଏଜ ହେଇଥାନ୍ତା, ମନୁଷ୍ୟକୁ କଥା କହିବାଟା ନାହିଁ। ଇଫ୍ ଆଇ ଏମ୍ ସ୍ପିକିଂ ଇନ୍ ଟଙ୍ଗ, ଯଦି ମୁଁ ସ୍ପିକିଂ ଇନ୍ ଟଙ୍ଗରେ ମୁଁ କଥା କରୁଛି, ମୁଁ ମନୁଷ୍ୟକୁ କହୁନାହିଁ। ସେଥିପାଇଁ ଲେଖା ହେଉଛି ଏଇଟା ଭାଷା ପରମେଶ୍ୱରଙ୍କ ପାଇଁ, ପରମେଶ୍ୱରଙ୍କ ପାଇଁ, ମନୁଷ୍ୟ ପାଇଁ ନାହିଁ, ତ ପରମେଶ୍ୱରଙ୍କ ପାଇଁ। ଆଉ ଯଦି ମନୁଷ୍ୟ ପାଇଁ ହେଇଥାନ୍ତା ତାହେଲେ ଏହି ଜଗତର ଭାଷା ହେଇଥିଲେ ବୋଲେ ହଁ ବୋଲି କହିଥିଲେ ହେଇଥାନ୍ତା। ଏ ଭାଷାଟା ଜଗତର ଭାଷା କେବେ ବି ହେଇପାରିବନି, ଏ ସଂସାରର ଭାଷା କେବେ ବି ହେଇପାରିବନି। ଏ ଭାଷାଟା ଯେଉଁମାନେ କହୁଛନ୍ତି ନାଇଁ ଭାଇ ଏଇଟା ହେଉଛି ସଂସାରର ଭାଷା, ଆପଣ ଏଇ ପଦକୁ ଟିକେ ପଢ଼ନ୍ତୁ ଭଲରେ। ଲେଖାଯାଇଛି ସେଠି କ୍ଲିୟରଲି ମନୁଷ୍ୟ ପାଇଁ ନାହିଁ, ଇଟ୍ ଇଜ୍ ନଟ୍ ଫର୍ ଦ ହ୍ୟୁମାନ୍ ବିଙ୍ଗ ଆଣ୍ଡ नो ବଡି ଅଣ୍ଡରଷ୍ଟାଣ୍ଡସ୍। କେହି ତାକୁ ବୁଝେ ନାହିଁ। ଯଦି ସଂସାରର ଭାଷା ହେଇଥାନ୍ତା ଲୋକମାନେ ବୁଝିଥାନ୍ତେ, ଆଉ ଯଦି ସଂସାରର ଭାଷା ହେଇଥାନ୍ତା ତାହେଲେ ସଂସାରର ଲୋକମାନଙ୍କ ପାଇଁ ହେଇଥାନ୍ତା। ସେ କହୁଛନ୍ତି କି ସେ ଭାଷା ଜଗତର ଭାଷା ନୁହଁ, ଆଉ ଜଗତର ଲୋକମାନେ ସେ ଭାଷାକୁ ବୁଝନ୍ତି ନାହିଁ। ଆଉ ଯେତେବେଳେ ସେମାନେ କୁହନ୍ତି, ସେମାନେ କେବଳ ଆତ୍ମାରେ ପ୍ରାର୍ଥନା କରନ୍ତି, ଯାହାଫଳରେ କି এই ଜଗତର ମନୁଷ୍ୟ ସେ ଭାଷାକୁ ବୁଝନ୍ତି ନାହିଁ। କିନ୍ତୁ ପ୍ରେରିତ ପୁସ୍ତକରେ ସେ ପ୍ରକାର ଲେଖାଯାଇ ନାହିଁ, ଯେଉଁଟାକି ଆମେ 2 ଅଧ୍ୟାୟ 3ରୁ ଆମେ ପଢ଼ିଲେ ସେ ପ୍ରକାର ଲେଖାଯାଇ ନାହିଁ। କିନ୍ତୁ ପବିତ୍ର ଆତ୍ମା ଯେତେବେଳେ ଲୋକମାନଙ୍କ ନିକଟକୁ ଆସେ, ଯେତେବେଳେ ପରମେଶ୍ୱର ସେ ପବିତ୍ର ଆତ୍ମା ଲୋକମାନଙ୍କୁ ଦିଏ, ନିଶ୍ଚିତ ଭାବରେ ସେମାନେ ପବିତ୍ର ଆତ୍ମାର ଯେତେବେଳେ ପ୍ରାର୍ଥନା କରନ୍ତି ଲୋକମାନେ ବୁଝିବେ। ଆଉ ସେ ଭାଇ ଯେଉଁ କହୁଛନ୍ତି ଲୋକମାନେ ବୁଝିପାରିବେ ନାହିଁ, ଯଦି ଆମମାନଙ୍କ ମୁହଁରୁ ଗୋଟେ ଶବ୍ଦ ବାହାରୁଛି ଲୋକମାନେ କାହିଁକି ବୁଝିବେନି? ନିଶ୍ଚିତ ବୁଝିବେ। ଗୋଟେ ବାଇବେଲରେ ଆମେ ପାଇବା ଯେ ଗୋଟେ ନାରୀ ଯାହାଙ୍କର ନାମ ଆନ୍ନା, ଯେତେବେଳେ ସେ ପ୍ରାର୍ଥନା କରୁଥିଲେ, ସେ ପବିତ୍ର ଆତ୍ମାରେ ମଗ୍ନ ଥିଲେ, ତାଙ୍କ ମୁହଁରୁ ଶବ୍ଦ ବାହାରୁ ନଥିଲା, କେବଳ ସେ ମୁଖକୁ ହଲାଉଥିଲେ। ସେ ପ୍ରାର୍ଥନା କୌଣସି ଲୋକକୁ ବୁଝିପାରିବେ ନାହିଁ, କିନ୍ତୁ ଯେତେବେଳେ ମୁହଁରୁ ଗୋଟେ ଶବ୍ଦ ବାହାରିବ, ସେ ଶବ୍ଦ ନିଶ୍ଚିତ ଜଗତର ଲୋକମାନେ ସେମାନେ ବୁଝିପାରିବେ। କିନ୍ତୁ ଏ ଭାଇ କହୁଛନ୍ତି ଏହା ହେଉଛି ଜଗତର ଭାଷା ନୁହେଁ, ଏହା ପରମେଶ୍ୱରଙ୍କ ନିମନ୍ତେ এই ଭାଷାଟି, ଆଉ ଜଗତର ଲୋକମାନେ এই ଭାଷାକୁ ବୁଝିବାର ନାହିଁ। କିନ୍ତୁ ପ୍ରେରିତ ପୁସ୍ତକ ଏ ଭାଇ ଭଲରେ ପଢ଼ିବାକୁ ଦରକାର। ଏହି ବରଦାନ କେବଳ ଗୋଟିଏ ଭାଷାବାଦୀ ମାନଙ୍କୁ ଦିଆଯାଇଥିଲା। ଆମେ ଦେଖୁ ପ୍ରେରିତ ପୁସ୍ତକ 2:7 ଯେତେବେଳେ ଆମେ ଦେଖିବା, ପୁଣି ସେମାନେ ଆଚମ୍ବିତ ଓ ଚମତ୍କୃତ ହୋଇ କହିବାକୁ ଲାଗିଲେ, ଦେଖ ଏଇ ଯେଉଁ ଲୋକମାନେ କଥା କହୁଛନ୍ତି ସେମାନେ ସମସ୍ତେ କ'ଣ ଗାଲିଲୀୟ ନୁହନ୍ତି? ତାମାନେ ଏ 120 ଜଣ ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେଉଥିଲେ, ସେମାନେ ସମସ୍ତେ ଗାଲିଲୀୟ ଅଟନ୍ତି, ସେମାନେ ଏକ ଭାଷାବାଦୀ ଲୋକ ଅଟନ୍ତି। ଯେତେବେଳେ ପବିତ୍ର ଆତ୍ମା ସେମାନେ ପରିପୂର୍ଣ୍ଣ ହେଲେ, ସେହି ସମୟରେ ସେମାନେ ବିଭିନ୍ନ ଭାଷାରେ କଥା କହୁଥିଲେ। ତା ଉପରେ ଯଦି ଆମେ ପଢ଼ିବା 6 ପଦରେ, ଆଉ ସେଇ ଶବ୍ଦ ହୁଅନ୍ତେ ବହୁ ଜନତା ଏକତ୍ର ହୋଇ ପ୍ରତ୍ୟେକ ଜଣ ଆପଣା ଆପଣା ଭାଷାରେ ସେମାନଙ୍କୁ କଥା କହୁଥିବା ଶୁଣିବାକୁ ବୁଦ୍ଧି ହେଲେ। ତାମାନେ ସେଇ ଜେରୁସାଲେମ ଚତୁଃପାର୍ଶ୍ୱରେ କ'ଣ ଗୋଟିଏ ଭାଷାବାଦୀର ଲୋକ ଥିଲେ? ନାହିଁ, ସେମାନେ ବିଭିନ୍ନ ଦେଶରୁ ଆସୁଥିଲେ
ଆମେ ଯେତେବେଳେ ଦେଖିବା 9ରୁ 10, 11, 12 ଯେତେବେଳେ ଆମେ ପଢ଼ିବା ଏଠି ବହୁତ ଦେଶର ଲୋକମାନେ ସେ ଜାଗାରେ ଉପସ୍ଥିତ ଥିଲେ। ଆମେ ପଢ଼ିବା 9 ପଦ, 10 ପଦ ଆଉ 11, 12। ପାର୍ଥ୍ୟ, ମାଧ୍ୟ ଓ ଏଲାମୀୟ, ପୁଣି ମେସୋପୋତାମିଆ, ଯହୁଦା ଦେଶ ଓ କାପାଦୋକିଆ ଓ ପନ୍ତ ଓ ଆସିଆ, ଫ୍ରୁଗିଆ ଓ ପ୍ରଫୁଲ୍ୟା, ମିଶର ଓ ପୁରୁଣୀୟ ନିକଟବର୍ତ୍ତୀ ଲିବିଆ ଅଞ୍ଚଳ ନିବାସୀ ଏବଂ ରୋମରୁ ଆଗତ ଯିହୁଦୀ ଓ ଯିହୁଦୀ ଧର୍ମାବଲମ୍ବୀ ପ୍ରବାସୀ, ପୁଣି କ୍ରେତୀୟ ଓ ଆରବ୍ୟ ଲୋକ ଯେ ଆମ୍ଭେମାନେ ଆପଣା ଆପଣା ଭାଷାରେ ଏମାନଙ୍କୁ ଈଶ୍ୱରଙ୍କ ମହତ୍ କର୍ମର କଥା କହିବା ଶୁଣୁଅଛୁ। ଆଉ ସମସ୍ତେ ଆଶ୍ଚର୍ଯ୍ୟିତ ଓ ହତବୁଦ୍ଧି ହୋଇ ପରସ୍ପର କହିବାକୁ ଲାଗିଲେ, ଏହାର ଅର୍ଥ। ଯେତେବେଳେ ସେମାନେ ନିଜ ନିଜ ଭାଷାରେ ଶୁଣୁଛନ୍ତି, ସେମାନେ ନିଜକୁ ନିଜ ଆଶ୍ଚର୍ଯ୍ୟିତ ହେଲେ। ଏହାର ଅର୍ଥ କ'ଣ? ସେମାନେ ତ ଗାଲିଲ ଲୋକ ଥିଲେ। ସେମାନେ ଗାଲିଲୀୟ ଲୋକ ହୋଇ କିପରି ଆମ ଭାଷାରେ ସେ ପ୍ରାର୍ଥନା କରୁଅଛି? ପରମେଶ୍ୱରଙ୍କ ବରଦାନ। ପାଉଲ ପରଭାଷା କହିବାକୁ ମଣ୍ଡଳୀକୁ ମନା କରୁଛନ୍ତି। ପରଭାଷା କହିଲେ ମଣ୍ଡଳୀ ତୁମକୁ ତୁଚ୍ଛ କରିବ, ମଣ୍ଡଳୀ ତୁମକୁ ପାଗଳ କହିବ। ଆଉ ତ ପାଗଳ ହେବ, ଲୋକ ପାଗଳ କହିବେ ବୋଲିକି ଶିକ୍ଷା ଦେଇନାହାନ୍ତି। ସେ କହିଛନ୍ତି ଯଦି ପରଭାଷା କହୁଛ ତାହେଲେ ଆଉ ଜଣେ ଅନୁବାଦ କରିବାକୁ ବାଧ୍ୟ। ଜଣେ ଯଦି ପରଭାଷା କହୁଛି ତା ସାଥିରେ ଜଣେ ସେଇ ଭାଷାକୁ ଅନୁବାଦ କରିବା ଦରକାର। ଯଦି ମୁଁ ଓଡ଼ିଆ ଲୋକ ହୋଇ ପ୍ରାର୍ଥନା କରୁ ମୋର ଇଂଲିଶ ବାହାରୁଛି, ସେ ଇଂଲିଶ ଭାଷା ଯଦି ଲୋକମାନଙ୍କୁ ଜଣା ନାହିଁ ତ ସେ ଇଂଲିଶ ଭାଷାରେ ଆଉ ଜଣେ ଅନୁବାଦ କରିବାର ନିତାନ୍ତ ଜରୁରୀ। ଏହା ପାଉଲ କହୁଛନ୍ତି। କିନ୍ତୁ ପରଭାଷାରେ କଥା କହ ନାହିଁ, ପରଭାଷାରେ ପ୍ରାର୍ଥନା କର ନାହିଁ, ଲୋକମାନେ ତୁମକୁ ପାଗଳ କହିବେ। ଟିକେ ଦେଖ ତାଙ୍କ ଭିଡ଼ିଓ ଆସନ୍ତୁ, ଆମେ ସେ ଭିଡ଼ିଓ ଟିକେ ଦେଖି। ପାଉଲ ପ୍ରଥମରେ କହୁଛନ୍ତି ତୁମେ କଂଗ୍ରିଗେସନରେ କୁହ ନାହିଁ, ତୁମେ ପରଭାଷାରେ କୁହ ନାହିଁ, ଲୋକମାନେ ତୁମକୁ ପାଗଳ ବୋଲି ଭାବେ। ଲୋକମାନେ କ'ଣ ଭାବିଲେ? ପାଗଳ ବୋଲି ଲୋକମାନେ ଭାବେ। ସେଥିପାଇଁ ତୁମେ କ'ଣ ଜମା କୁହ ନାହିଁ। ଡେଫିନେଟଲି ଗୋଟେ ଅଲଗା ପ୍ରକାର ଭାଷା, ଅଲଗା ପ୍ରକାର ଲାଙ୍ଗୁଏଜ ବୋଲିକି ପାଉଲ କଥା କହୁଛନ୍ତି। ଭାଇ ଏଇଟା ସଂସାର କେବେ ଜାଣିନାହିଁ, ଲୋକ କେବେ ଜାଣିନାହାନ୍ତି ଏଇଟା ଗୋଟେ ଭାଷା ବୋଲିକି ବି ଜାଣିନାହାନ୍ତି। ଯେତେବେଳେ ମଣ୍ଡଳୀରେ ଏମିତି ସାଉଣ୍ଡସ୍ ଗୁଡ଼ା କ୍ରିଏଟ୍ କରିବ, ଲୋକମାନେ ପାଗଳ ବୋଲି କହିବେ। ସେଇଟା ହେଉଛି ବିଷୟ। ମୁଁ ଭାଇ ପରଭାଷା ଲୋକମାନଙ୍କୁ କହିବା ପାଇଁ ଆଉ ଭିଡ଼ିଓ ଦେଉଛନ୍ତି। ଆସନ୍ତୁ ଟିକେ କ'ଣ ସେ କହୁଛନ୍ତି। ସେ ପରଭାଷା ନେଇକି ଗୋଟେ ଭିଡ଼ିଓ ସେ ବନେଇଛନ୍ତି, ଆଉ ସେ ଡିସ୍କ୍ରିପ୍ସନ୍ ଦେଇଛନ୍ତି। ଆଉ ସେ ପରଭାଷା କହିବା ପାଇଁ ତାଙ୍କ ଡିସ୍କ୍ରିପ୍ସନ୍ରେ ଯାଇକି ସେ ଭିଡ଼ିଓକୁ ଅପଲୋଡ଼ କରିକି ଦେଖିବ, ଆଉ ପରଭାଷା ତୁମେ ନିଶ୍ଚିତ କରିବ। ମୁଁ ଗୋଟେ ଭିଡ଼ିଓ ବନେଇଛି, ସେ ଭିଡ଼ିଓ ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେ ଭିଡ଼ିଓକୁ ଭଲ କରି ଦେଖନ୍ତୁ, ପରଭାଷା କେମିତି କହିପାରିବେ। ମୁଁ କ୍ଲିୟରଲି ସେଠି କହିଛି। ମୁଁ ସେଠି 3-4ଟା ପଏଣ୍ଟ ଗୁଡ଼ାକୁ ଆଣିଛି। ଆପଣ ପ୍ରଥମେ ସେ ଭିଡ଼ିଓ ଦେଖନ୍ତୁ। ଯଦି ସେ ଭିଡ଼ିଓ ଦେଖିକି ବି ଆପଣ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମୁଁ ଡେଫିନେଟଲି ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି, ପରଭାଷା ଜଣେ କିପରି କହିପାରିବେ। ପରଭାଷା ଗୋଟେ ଭିଡ଼ିଓ ଦେଖିକି ବା ଗୋଟେ ଆଉ ଛୋଟିଆ ବହିରୁ କିଛି ପଢ଼ିକି ପରଭାଷା କହିହୁଏନି। ପରଭାଷା ଅଟୋମେଟିକ୍ ଯେତେବେଳେ ପବିତ୍ର ଆତ୍ମା ମାନଙ୍କୁ ଉପରେ ଅବତୀର୍ଣ୍ଣ କରେ, ଆମେ ନିଶ୍ଚିତ ପରଭାଷା କଥା କହିବା, ଯଦି ଭାଷାର ସେଠି ଆବଶ୍ୟକ ପଡ଼ୁଅଛି। ପରଭାଷା ଏଇ 120 ଜଣଙ୍କୁ କାହିଁକି ଦିଆହେଲା ସେଟା ଆମେ ତର୍ଜମା କରିବାକୁ ପଡ଼ିବ। କାରଣ ସେମାନେ ଏକ ଭାଷାବାଦୀ। ସେମାନଙ୍କ ଦ୍ୱାରା এই ଜଗତର କୋଣ ଅନୁକୋଣେ ପରମେଶ୍ୱରଙ୍କ ବାକ୍ୟ ପହଞ୍ଚିବା ଦରକାର। এই ଜଗତର ଲୋକମାନେ ସମସ୍ତେ ପରିତ୍ରାଣ ପାଇବା ଦରକାର। এই ଜଗତର ଲୋକମାନେ ମୁକ୍ତି ପାଇବା ଦରକାର। ପରମେଶ୍ୱର ସେଇଥିପାଇଁ ଏଇ ଲୋକମାନଙ୍କୁ ସେମାନଙ୍କୁ ଅନ୍ୟ ଭାଷା କହିବା ପାଇଁ ଶକ୍ତି ପାଇଛନ୍ତି। ଏକଦା ସମୟରେ ପରଭାଷା କେଉଁମାନେ ପାରୁନ ବୋଲି କହିଲେ, ଆମେ ହାତ ଟେକିଛୁ, ଆଉ ଯେଉଁମାନେ ହାତ ଟେକିଛ ଫ୍ରଣ୍ଟକୁ ଆସ, ଆମେ ତୁମ ପାଇଁ ପ୍ରାର୍ଥନା କରିବୁ। ନିଶ୍ଚୟ ଆପଣମାନେ ପରଭାଷା କହିବେ। ଯେତେ ଜଣ ହାତ ଟେକିଲୁ ସେ ଜାଗାକୁ ଗଲୁ। ପରଭାଷା ସେମାନେ ପ୍ରାର୍ଥନା କଲେ, ଆମେ ବି ପ୍ରାର୍ଥନା କଲୁ, କିନ୍ତୁ ଆମ ମସ୍ତକକୁ ସ୍ପର୍ଶ କରି ସେମାନେ ରାବାବା ସାବାବା ସାକାଲାବାଲା ବୋଲି ଆମକୁ କୁହ ବୋଲିକି ଶିଖାଇଲେ। ପବିତ୍ର ଆତ୍ମା ସେ ପ୍ରକାର ଆମମାନଙ୍କୁ ଆଉ କହେ ନାହିଁ କି ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କ ନିକଟର ଆଉ ଅବତରଣ କରେ, ସେଇ ସମୟ ଅଟୋମେଟିକ୍ ଆମମାନଙ୍କ ମୁଖରେ ଅନ୍ୟ ଭାଷା ବାହାରେ। ଧରିନେ ମୁଁ ଓଡ଼ିଆରେ ପ୍ରାର୍ଥନା କରୁଅଛି, ଇଂଲିଶ ମୋତେ ଜଣା ନାହିଁ। ଓଡ଼ିଆରେ ପ୍ରାର୍ଥନା କରୁ ଯେତେବେଳେ ପବିତ୍ର ଆତ୍ମା ମୁଁ ପାଇବି,
ଇଂଲିଶରେ ଯେତେବେଳେ ଆରମ୍ଭ କରିବି ସେ ହେଉଛି ପରଭାଷା ମୋତେ ପରମେଶ୍ୱର ସେ ଭାଷା ମୋତେ ଦେଇଛନ୍ତି। ଯଦି ମୁଁ ଇଂଲିଶରେ ପ୍ରାର୍ଥନା କରୁ କରୁ ମୋତେ ଗ୍ରୀକ୍ ଭାଷା ଜଣା ନାହିଁ, ଲାଟିନ୍ ଭାଷା ଜଣା ନାହିଁ, କି ଲାଟିନ୍ କି ଗ୍ରୀକ୍ରେ ମୁଁ ଅକସ୍ମାତ୍ ମୁଁ ପ୍ରାର୍ଥନା କରେ, ତା ହେଉଛି ପରମେଶ୍ୱରଙ୍କର ବରଦାନ, ସେଇ ଭାଷା ମୋତେ ପରଭାଷା ଦିଆଯାଇଛି। କିନ୍ତୁ ଏ ଭାଇ କହୁଛନ୍ତି ଗୋଟେ ଭିଡ଼ିଓ ଦେଖିକି ଶିଖିପାରିବେ, ଗୋଟେ ଭିଡ଼ିଓ ଦେଖିକି କେବେ ପରଭାଷା ଶିଖି ହୁଏନି କି କହି ହୁଏନି। ଯେତେଜଣ ଏହି ଭିଡ଼ିଓକୁ ଦେଖିଛନ୍ତି, ଯଦି ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।